ବନ୍ଧୁକ ମିଠା ବାଣ୍ଟିବା ପାଇଁ ରେଡି ହୋଇଯାଆନ୍ତୁ କାରଣ ଆଠ ମାର୍ଚ୍ଚ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଏହି ଦିନ ଦିବ୍ୟ ଏବଂ ଦୁର୍ଲଭ ଶୁଭ ସଂଯୋଗ ବନୁଛି ବାରଟି ରାଶିରୁ ଚାରୋଟି ରାଶି ହେବେ କୋଟିପତି ହଁ ଫ୍ରେଣ୍ଡସ୍ ଏହିଥର ମହାଶିବରାତ୍ରୀ ବାରଟି ରାଶି ମଧ୍ୟରୁ ଚାରୋଟି ରାଶି ହେବେ ମାଲାମାଲ ଭୋଳାନାଥ ଏହି ଚାରୋଟି ରାଶିର ଭାଗ୍ୟରୁ ସବୁ କଷ୍ଟ ଦୁଃଖ ସମସ୍ୟାକୁ ଦୂର କରିବେ এবং এই চারোটি রাশির ভাগ্যরে महादेव को कृपारू oppar খুসি আসিবা কো যাওচি এবেঠারু এমানক জীবন বদল jibo फ्रेंड्स এই ভিডিওরে আমি সেই চারোটি ভাগ্যশালী রাশি বিষয়রে কইব যাহা হি শিবরাত্রি থারু মালামাল হেবা কো যাওচন্তি সেটি শেষ পর্যন্ত নিশ্চয় দেখন্তু তা সেইতো ভিডিওডি কো লাইক করি কমেন্ট বক্সরে জয় মহাদেব অবশ্যই লেখন্তু फ्रेंड्स आपण মানে সমষ্টি ফাগুন মা কৃষ্ণ পক্ষ চতুর্দশী তিথি ভগবান ভোলানাথ এবং দেবী পার্বতী বহ উৎসব মান এই দিন আমি মহাশিবরাত্রি কোথাও এই বর্ষ মহাশিাত্রি পর্ব আট মার্চ কু মান্যতা কি যিয়ে বিদিন পূর্ণ শ্রদ্ধার সহ মহাদেব আরাধনা করে তা উত্তম জীবন সাথী এখন ଧନ ସନ୍ତାନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟାର ଅନ୍ତ ହୋଇଥାଏ ଏହି ବର୍ଷ ଶିବରାତ୍ରୀ ଖାସ ମାନା ଯାଇଥାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମହା ଶିବରାତ୍ରୀ ରେ ଏମିତି ଶୁଭ ଦୁର୍ଲଭ ଯୋଗ ବନୁଅଛି ଯାହାଫଳରେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଆପଣ ଶୀଘ୍ର ପ୍ରାପ୍ତ କରିପାରିବେ ଶିବରାତ୍ରୀ ଦିନ ଶନି ଏବଂ ତାଙ୍କ ପିତା ସୂର୍ଯ୍ୟ କୁମ୍ଭ ରାଶିରେ ବିରାଜମାନ ହେବେ ଶନି ସୂର୍ଯ୍ୟଙ୍କ ଗୋଚରରେ ଅନେକ ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବାରଟି ରାଶି ମଧ୍ୟରୁ ଚାରୋଟି ରାଶିକୁ ବହୁତ ଶୁଭଫଳ ପ୍ରଦାନ କରିବେ ଆଉ ଭୌତିକ ସୁଖ ଏବଂ ସୁନ୍ଦରତାର ଦେବତା ଶୁକ୍ର ଉଚ୍ଚ ରାଶି ମିନରେ ବିରାଜମାନ ହେବେ ମାନ୍ୟତା ଅଛି କି ଏହି ସଂଯୋଗରେ କୈଳାସ ନିବାସୀ ଭଗବାନ ଶିବଙ୍କ ଉପାସନାରେ ଗ୍ରହର ଶୁଭତା ମିଳିବ ଆପଣଙ୍କୁ ଜଣାଇଦେବୁ শনি সূৰ্য জ্যোতিৰে যুণ্ডলীৰে অশুভ প্ৰভাৱ পাৰিবান ভোলানাথদ্ৰাভিষেক অৱশ্য কৰ্তালী অট্ট ভোলানাথা কৰো দেৱী দেৱতা মনুষ্য বা ৰাক্ষেত সমস্তৰ আশীৰ্বাদ মহাশিৱৰাত্ৰিৰে শিৱলিংগ কু এমি ক্ষীৰৰে অভিষেক কৰো যা লম্বা সময় পূজা হৈ ন ମାନ୍ୟତା ରହିଛି କି ଏଥିରେ ସମସ୍ତ ପ୍ରକାର ଦୋଷ ପିତୃ ଦୋଷ ଗ୍ରହ ଦୋଷ ସମାପ୍ତ ହୋଇଯାଇଥାଏ ଏହି ସମୟରେ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ ଏହି ଦିନ ଆପଣ ଭୋଳାନାଥଙ୍କ ସ୍ୱଚ୍ଚ ହୃଦୟ ଶ୍ରଦ୍ଧାରେ ପୂଜା କରନ୍ତୁ ଏଥିରେ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଏହି ଦିନ ଆପଣ ଶୁଭ ମୁହୂର୍ତ୍ତରୁ ସ୍ନାନ କରି ପୂଜା ସ୍ଥଳକୁ ସ୍ଵଚ୍ଛ କରିଦିଅନ୍ତୁ ଏହା ପରେ ଶିବଲିଙ୍ଗରେ ଚନ୍ଦନ ଲେପ ଲଗାଇ ପଞ୍ଚାମୃତରେ ସ୍ନାନ କରାନ୍ତୁ ମହାଶିବରାତ୍ରିରେ ମାଟି ପାତ୍ରରେ ପାଣି ନେଇ କ୍ଷୀର ଭରି କରି ଉପରେ ବେଲପତ୍ର ଦୁଦୁରା ଫୁଲ ପତ୍ର ଚାଉଳ ଆଦି ପକାଇ ଶିବଲିଙ୍ଗରେ ଚଢାନ୍ତୁ ଯଦି ଆପଣଙ୍କ ଘର ପାଖରେ ଭଗବାନ ଭୋଳାନାଥଙ୍କ ମନ୍ଦିର ନାହିଁ ତେବେ ଆପଣ ଘରେ ହିଁ ପାର୍ଥିବ ଶିବଲିଙ୍ଗ କରି ତାହାର ପୂଜା କରନ୍ତୁ ଏହାପରେ ଶିବ ପୁରାଣର ପାଠ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ଏଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଆଉ ଭଗବାନ ଭୋଳାନାଥ ପ୍ରସନ୍ନ ହେବେ ଭଗବାନ ଭୋଳାନାଥଙ୍କ ପୂଜା ପରେ ଗୋବର ଘଷି ଜଳାଇ କ୍ଷୀର ଚାଉଳ ଘିଅ ମିଶ୍ରଣ କରି ଆପଣ ଆହୁତି ଦିଅନ୍ତୁ ଏବଂ ମନେ ମନେ ଭଗବାନ ଭୋଳନାଥଙ୍କ ମନ୍ତ୍ର ଜପ କରନ୍ତୁ ଏମିତି କରିଲେ ଭୋଳନାଥ ପ୍ରସନ୍ନ ହୋଇଥାନ୍ତି ଆଉ ଭକ୍ତର ସମସ୍ତ ମନକାମନାକୁ ପୂର୍ଣ୍ଣ କରିଥାନ୍ତି ତ ଫ୍ରେଣ୍ଡ ଏବେ ଚାଲନ୍ତୁ ଜାଣିବା ସେଇ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ ଯାହା ହିଁ ଶିବରାତ୍ରୀ ରେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି ଏହି ଚାରୋଟି ରାଶିକୁ କୋଟିପତି ହେବାରୁ ସ୍ଵୟଂ ବିଧାତା ବି ରୋକି ପାରିବେ ନାହିଁ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି তু ৰাাত আপোনাম ভোলেনাথ তু ৰায়ান সন্মান প্ৰি হব এই কাৰণৰ সমাজৰে আপোন প্ৰশংসা হৈ পাৰিব এই আপোনাৰ নোৱগ বি প্ৰাতি হব ଏହି ସୁଯୋଗ ଦ୍ଵାରା ଆପଣଙ୍କ ଆୟରେ ବୃଦ୍ଧି ହେବ ଆପଣଙ୍କୁ ଧନ ଲାଭ ଯୋଗ ପ୍ରାପ୍ତି ହେବ ବଡ ବଡ ଖୁସି ଖବର ଏବଂ ଘର ପରିବାରରେ ଖୁସିର ମହଲ ବନି ରହିବ କାରବାରରେ ବୃଦ୍ଧି ହେବ ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ମହାଦେବଙ୍କ କୃପାରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ରହିଛି ନୂଆ ଗାଡି ବା ନୂଆ ଘର କିଣି ପାରିବେ ଏହି ଶିବରାତ୍ରିରେ ମହାଦେବଙ୍କ କୃପା ବିଶେଷ ଭାବେ ଆପଣଙ୍କ ଉପରେ ରହିବ ଏହି ସମୟରେ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି କୁମ୍ଭ ରାଶିର ଜାତକ ଭଗବାନ ଶିବଙ୍କ କୃପାରୁ ଏହି ଥର ମହାଶିବରାତ୍ରୀ ରେ ଆପଣଙ୍କୁ କୌଣସି ଶୁଭ ସନ୍ଦେଶ ମିଳିବାର ଯୋଗ ରହିଛି ଆପଣ ଯେଉଁ ପରିଶ୍ରମ କରୁଥିଲେ ତାର ଆର୍ଥିକ ଲାଭ ମିଳିବ ଆଗ ଠାରୁ ଏବେ ଆର୍ଥିକ ସ୍ଥିତି ଭଲ ରହିବ ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ପୁରା ହେବ ଫ୍ରେଣ୍ଡସ୍ ମାନଙ୍କ ସହ ମିଳାମିଶା ବଢିବ ଏବଂ ପରିବାର ଏବଂ ଜୀବନ ସାଥିର ପୁରା ସହଯୋଗ ମିଳିବ ଆପଣଙ୍କ ମଧୁରବାଣୀ କାରଣରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ ଆପଣଙ୍କ ଉପରେ ମହାଦେବଙ୍କ କୃପା ବନି ରହିବ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ ଏହା ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ ଏହି ଶିବରାତ୍ରିରେ ମହାଦେବଙ୍କ କୃପାରୁ ଆପଣଙ୍କ ପାଇଁ ଧନ ଲାଭର ସୁଯୋଗ ବନୁଅଛି ଏବଂ ଆପଣଙ୍କ ଘର ପରିବାରରେ ଖୁସିର ମହଲ ରହିବ ଯେଉଁ ଲୋକ ଚାକିରି କରୁଛନ୍ତି ସେମାନଙ୍କୁ ଚାକିରିରେ ପଦୋନ୍ନତି ମିଳିପାରେ ଏବଂ ଦରମା ବି ବୃଦ୍ଧି ହୋଇପାରେ ଯଦି ଆପଣ କୌଣସି ନୂଆ ବ୍ୟବସାୟ ତେବେ କରିପାରିବେ କାରଣ ଏବେ ସମୟ ଆପଣଙ୍କ ପକ୍ଷରେ ରହିଛି ଆଉ ଆପଣଙ୍କୁ ସବୁ କାର୍ଯ୍ୟରେ ଲାଭ ହିଁ ଲାଭ ମିଳିବ ସମୟର ଭରପୁର ଲାଭ ଉଠାନ୍ତୁ ତୃତୀୟ ରାଶି ହେଉଛି କନ୍ୟାରାଶି କନ୍ୟା ରାଶିର ଜାତକ এই বর্ষর মহাশি রাত্রিটি আপনার বহ পরিণাম দেব মহাদেব কৃপার আপনার সমস্ত মনোকামনা পূর্ণ হব না কেবল ধনরে হব বরং ব্যাপারের বি বহন খুব উন্নতি হব যে চাকি করুমান পদোন্নতি হওয়া সহ যে লোক বিদেশের চাকিরি খোঁজুলে সে স্বপ্ন জলদি পুরা হব কন্যাশি ৰ জাতক এবাৰ আপোনাৰ সমস্ত কাৰ্য সফল ভাৱে পূৰ্ণ হ'ব আপোনাক ধন প্ৰাফ হ'ব আপোনাৰ নাড়ী বা ঘৰ কিন্তু প্ৰপতি সম্বন্ধিত কাৰ্য আপোনাৰ ভৰপূৰ লাভ উঠা চতুৰ্থ ভাগ্যশালী ৰাশি হিংস ৰাশি ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୂରା ଫଳ ମିଳିବ କାରଣ ମହାଦେବଙ୍କ କୃପା ଆପଣଙ୍କ ପାଇଁ ଶୁଭ ପରିଣାମ ନେଇ ଆସୁଛି ମହାଦେବ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ଅଛନ୍ତି ଆପଣଙ୍କୁ ନା କେବଳ ମାନସମ୍ମାନ ମିଳିବ ବରଂ ସମାଜରେ ଆପଣଙ୍କୁ ବହୁତ ପ୍ରଶଂସା କରାଯିବ ଆପଣଙ୍କୁ ଏମିତି କିଛି ସୁଯୋଗ ମିଳିପାରେ ଯାହାଫଳରେ ଆପଣଙ୍କ ଜୀବନରେ ପୂର୍ଣ୍ଣ ଫଳପ୍ରାପ୍ତି ହେବ ଏହା ସହିତ ଆପଣଙ୍କୁ ଅନେକ ଧନ ଲାଭ ବି ହେବ যে আপৰি খুচিৰা মাহল থাকে আপোনাক বেপাৰৰে খুব লাভ দেখিব এই মহাশিবৰাত্ৰি আপোনাৰ আচিব আপোনাক চাৰিআডু খুচি ধন প্ৰাতিৰ লাভৰ অনেক স্ৰোত বনিব এই সময় আপোনাৰ বহুত ভাল হ'ব বিদ্যাৰ্থী মানে এই সময় বহুত ভাল ৰ ইক ব্যক্তি সন্তান প্ৰাপ্তি সুখ প্ৰাপ্ত হ'ব ସିଂହ ରାଶିର ଜାତକ ଏହା ଆପଣଙ୍କ ପାଇଁ ଧନ ଲାଭର ସୁଯୋଗ ରହିଛି ଏଥିପାଇଁ ଏହି ସମୟରେ ଭରପୁର ଏବଂ ଶିବଙ୍କ ଉପାସନାରେ ପଞ୍ଚମ ରାଶି ହେଉଛି ମିଥୁନ ରାଶି ଏହି ବର୍ଷ ମହାଶିବରାତ୍ରୀ ରେ ମହାଦେବଙ୍କ କୃପା ବହୁତ ଅଧିକ ଆପଣଙ୍କ ଉପରେ ପଡିବ ମିଥୁନ ରାଶିର ଜାତକଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ସମସ୍ୟା ରହିଛି ତାହା ଏବେ ଦୂର ହେବ ଭଗବାନ ଭୋଳନାଥଙ୍କ କୃପା ଆପଣଙ୍କ ଉପରେ ଏମିତି ପଡ଼ିଛି କି ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ବଡ଼ ଖୁସି ଖବର ମିଳିନଥିବ ଯାହା ଆପଣଙ୍କୁ ଏହିଥର ମହାଶିବରାତ୍ରୀ ରେ ମିଳିବ ଏହି ଥର ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଫଳ ମିଳିବ ଏହା ଛଡା ଆପଣଙ୍କ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ ଏଥିସହିତ ଆପଣଙ୍କୁ ଆପଣଙ୍କ ପରିବାର ବନ୍ଧୁ ସମସ୍ତଙ୍କ ଠାରୁ ମିଳିବ ଭଗବାନ ଭୋଳିନାଥଙ୍କ କୃପା ଆପଣଙ୍କ ଉପରେ ଏହି ଶିବରାତ୍ରୀ ଠାରୁ ଏହି କାରଣରୁ ଦୂର ହେବ ଆଉ ଖୁବ ଧନ ବୃଦ୍ଧି ହେବ ଆପଣଙ୍କ ଘରେ ଆପଣଙ୍କ ଧନ ଲାଭର ଯୋଗ ବନୁଅଛି ମିଥୁନ ରାଶିର ଜାତକଙ୍କୁ ଚାରିଆଡୁ ଆପଣଙ୍କୁ ବଡ ବଡ ଖୁସି ଖବର ପ୍ରାପ୍ତ ହେବ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ ଏହି ସମୟରେ ଭଲ ରହିବ প্রপিপার সন্তান সুখ আপনার প্রাপ্ত হব জীবন সাথী প্রা মিথুন রাশির জাতক আপনার সময় ভরপুর লাভ সেই চারোটি চারটি ভাগ্যশাড়ি যা এই শিবরাত্রি পরঠার মালামাল হব এই চারটি রাশি অনেক ধন যোগ বনু বড় খুশি খবর প্রাপ্ত হচ্ছে ଭଗବାନ ଭୋଳନାଥଙ୍କ କୃପା ଏହି ରାଶି ମାନଙ୍କ ଉପରେ ରହିବ ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ ତାହେଲେ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗ ସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ